ad-free music pack of Gaana Plus in only rupees 10. Coming up next is a Gaana original.
기저귀. 빨리 샀다 말라. 아슬아 ଏଇଲୋକ ଯଦି କାମ କରିବୁ ବାଧ୍ୟ ହେଇକି ସେ ପରୀକ୍ଷା ବି ବନ୍ଦ ହେଇଯିବ। କିସ ପାଇଁ କିସ କଲି କି ମୁଁ ଟିକେ ଦେଖି ଆଣିଥିଲି ଏଇଟା ଟିକେ ଆସିଲା ପାଖରୁ ଚାଲିଛି ଟିକେ କାନ ଦେଖ ଫାଟୁ ବି ନାହିଁ ତୁ କାହିଁକି ଆଣି ବୁଝିବେ ବାସ ଗୋଟି ପଡ଼ୁଛି ନା ତୋତେ ମାନେ ଫଟେଇ ଦେବା ଯିବ ଫାଟିଗଲା ତୁତେ କହିଦିନ ଶୁଖାଇ ଦେ ଆସି ପହଞ୍ଚୁ ମୁଁ ଗାଧେଇ ଯାଇଛି ବେଶୀ କଥା କହିବୁନି ଠିକ କାମ କରୁଛି ମୁଁ ଆଜି
बेगुड़ा किस ठिपुड़े
ଆଜ୍ଞା ପଇଁଚାଳିଶ ହଁ।